ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଥିଲା ବା ଗୋଟିଏ କମେଣ୍ଟ ଥିଲା ଯେ ଦିଦି, ଆପଣଙ୍କର ଛୁଟି କେମିତି କ'ଣ ରହୁଛି? ମୁଁ ଦେଖନ୍ତୁ, ଛୁଟି ଉପରେ ଗୋଟିଏ ଭିଡ଼ିଓ ଆଣିଥିଲି, ସର୍ଟସ୍ ଆଣିଥିଲି, କିନ୍ତୁ ଆପଣମାନେ କହିଲେ ଯେ ଦିଦି, ବ୍ରିଫଲି ଏକ୍ସପ୍ଲେନ୍ କରନ୍ତୁ ଛୁଟି କେମିତି କ'ଣ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଆମର କ୍ୟାଲେଣ୍ଡର। ମୁଁ ମୋ ପାଖରେ ଗୋଟେ ପ୍ରିଣ୍ଟ ଆଉଟ୍ ତା'ର ଅଛି। ଆଉ ଏଇ କ୍ୟାଲେଣ୍ଡରରେ କେମିତି କ'ଣ ଛୁଟି ଅଛି, ଆମର ଏଇ ଇୟର 2026ର ଏଇଠି ଲେଖା ହେଇଛି, Odisha Civil and Criminal Courts Calendar। ଆଉ ଆପଣମାନଙ୍କୁ କହି ରଖେ, ଏଇ କ୍ୟାଲେଣ୍ଡରଟି ଆମର ହାଇକୋର୍ଟ ତରଫରୁ ଆସିଥାଏ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଛୁଟି ଦେଇଥାଏ, ଯେମିତିକି ସାବିତ୍ରୀ ବ୍ରତରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛୁଟି ଘୋଷଣା କରିଥିଲେ, କିନ୍ତୁ ଆମକୁ ସେଇ ଛୁଟିଟି ମିଳିନଥିଲା। ୟା ଫିର୍ ଯେତେବେଳେ ଆପଣଙ୍କର ମୟୂରଭଞ୍ଜ ବନ୍ଦ ହଉ, ମାନେ ମୁଁ ମୋ ଡିଷ୍ଟ୍ରିକ୍ଟ କଥା କହୁଛି, କିମ୍ବା ଓଡ଼ିଶା ବନ୍ଦ ହଉ କିମ୍ବା ଇଣ୍ଡିଆ ବନ୍ଦ ହଉ, ସେତେବେଳେ କୌଣସି କୋର୍ଟ ବନ୍ଦ ହେଇନଥାଏ। ଆଗରୁ କୋର୍ଟ ବନ୍ଦ ହେଉଥିଲା, କିନ୍ତୁ ସମ୍ବଲପୁରରେ ଗୋଟେ କ'ଣ ଇନସିଡେଣ୍ଟ ହେଇଥିଲା ତ ତା ପରଠୁ ଯାହା ବନ୍ଦ ହେଲେ ବି, ଯାହା ଷ୍ଟ୍ରାଇକ୍ ହେଲେ ବି, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ କୋର୍ଟ ଚାଲିବ। ଆଉ ଅନଲି କୋର୍ଟ ବନ୍ଦ ହେବ ଯେତେବେଳେ bar association, local bar association strike କରିବେ। ଆଉ ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ବାର୍ ଆସୋସିଏସନ୍ ଷ୍ଟ୍ରାଇକ୍ କରିପାରିବେ ନାହିଁ, ସେଥିପାଇଁ ଷ୍ଟ୍ରାଇକ୍ କରନ୍ତି ନାହିଁ, କରୁନାହାନ୍ତି ସେମାନେ ଏବେ। ଆଉ କୋର୍ଟ ଚାଲିଛି ଏଜ୍ ୟୁଜୁଆଲ୍, ସବୁଦିନ ହିଁ ଥାଏ। ଆଉ ଏଇ ଯେଉଁ ଦିନ ଗୁଡ଼ା ଆପଣମାନେ ମୁଁ କହୁଛି, ସେଇ ସବୁ ଦିନ ଗୁଡ଼ାରେ ଆମର ଛୁଟି ଥାଏ। ତ ଯେମିତି ଜାନୁଆରୀ ମାସରେ ମୁଁ କହିଥିଲି, 1 ତାରିଖ ଗୋଟିଏ ଛୁଟି ଥିଲା, ତାପରେ ଦ ସରି 10, ହଁ, 10 ତାରିଖ ଗୋଟେ ସେକେଣ୍ଡ ସଟରଡେ ଥିଲା, ତାପରେ 14 ମକର ସଂକ୍ରାନ୍ତି ଥିଲା, 15 ଲୋକାଲ୍ ହଲିଡେଜ୍, ମାନେ ଡେ ଆଫ୍ଟର ମକର ସଂକ୍ରାନ୍ତି ବୋଲି ମୟୂରଭଞ୍ଜ ଜଜସିପ୍ରେ ଛୁଟି ଥିଲା। ଆଉ 23 ତାରିଖ ନେତାଜୀ ଜୟନ୍ତୀ ଥିଲା, ୱିଥ୍ ସରସ୍ୱତୀ ପୂଜା ଥିଲା। ଆଉ 26 ତାରିଖ ରିପବ୍ଲିକ୍ ଡେ ଥିଲା, ଅବଜର୍ଭିଂ ଡେ ଥିଲା। ଆମେ ତ ଯାଇଥିଲୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ସେମିତି ଫେବୃଆରୀ ମାସରେ ଯେମିତି ମାସଟି ଛୋଟ, ସେମିତି ଛୁଟି ମଧ୍ୟ ଛୋଟ। 14 ତାରିଖ ଆମର ଗୋଟେ ଛୁଟି ଅଛି, ସେକେଣ୍ଡ ସଟରଡେ ଅଛି। ଆଉ ତାପରେ 15 ତାରିଖ ତ ଶିବରାତ୍ରି ସଣ୍ଡେରେ ପଡ଼ୁଛି। 16 ତାରିଖ ହେଉଛି ଡେ ଆଫ୍ଟର ଶିବରାତ୍ରିରେ ବି ଆମର ମୟୂରଭଞ୍ଜ ଜଜସିପ୍ରେ ଛୁଟି ଅଛି। ଆଉ ବାକି ରହିଲା ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ ମଧ୍ୟ ସେମିତି ଛୁଟି ଅଛି। 3 ତାରିଖ, 4 ତାରିଖ ହୋଲି ପାଇଁ ଛୁଟି ଅଛି। ଏଇଠି ମାନେ ସବୁ କ'ଣ ନା ଆପଣଙ୍କର ଏଇଠି ଆପଣମାନେ ଦେଖୁଥିବେ, ବହୁତ ସାରା ଲେଖା ହେଇଛି, ଠିକ୍ ଅଛି? ଏଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଲେଖା ହେଇଛି ବ୍ରିଫଲି, କ'ଣ ଅଛି, କ'ଣ ପାଇଁ ଛୁଟି ଅଛି। କିନ୍ତୁ ସେଗୁଡ଼ା ତଳେ ବି ପୁଣି ଲେଖି ଦିଆହେଇଛି ଯେ in the judgeship of Bargarh, Narasinghpur, in the judgeship of Cuttack, ଏମିତି ଲେଖା ହେଇଛି। ତ ଆପଣମାନଙ୍କର ଜଜସିପ୍ ହିସାବରେ ଛୁଟି ରହିଥାଏ। ଆଉ ଛୁଟି ବହୁତ ଅଛି। ତା ସାଙ୍ଗରେ ଆମର ଜଣେ କମେଣ୍ଟ କରିଥିଲେ, ଆଉ summer vacation, winter vacation, Durga Puja vacation ଅଛି କି? ଆଜ୍ଞା ହଁ, ଆମର ଏଇ ବର୍ଷର ସମର ଭେକେସନ୍ ଯେଉଁ ପଡ଼ିବ, 20 ମେରୁ ନେଇକି 16 ଜୁନ୍ ଆମର ସମର ଭେକେସନ୍ ରହିଛି। ସେଇଟା ଦୁଇଟା ହାଫ୍ରେ ଡିଭାଇଡ଼ ହୁଏ। ଯଦି 30 ଦିନ ଆମର ସେଇଟା ଡେଟା ଅଛି, ଦେନ୍ 15 15 ଦିନ ଡିଭାଇଡ଼ ହୁଏ। ଫାଷ୍ଟ ହାଫ୍ରେ 15 ଦିନ ଯେଉଁମାନେ ଅଧା ଜଣ ଛୁଟିରେ ଯାଆନ୍ତି, ଆଉ ସେତେବେଳେ ସେକେଣ୍ଡ ହାଫ୍ରେ ଯେଉଁମାନେ ଛୁଟି ନେବେ, ସେମାନେ ଫାଷ୍ଟ ହାଫ୍ରେ କାମ କରନ୍ତି। ଆଉ ଯେତେବେଳେ ସେକେଣ୍ଡ ହାଫ୍ର ଲୋକ ଛୁଟିରେ ଯାଆନ୍ତି, ଫାଷ୍ଟ ହାଫ୍ର ଲୋକ ଆସିକି କାମ କରନ୍ତି। ତା ମଝିରେ ଆମର ଗୋଟେ ଦିନ ଥାଏ, ଯେଉଁଦିନ ସମସ୍ତେ ଆସନ୍ତି। ମାନେ ଧରନ୍ତୁ 31 ଦିନ ଛୁଟି ରହିଲା, ଦେନ୍ 15 ଦିନ ଫାଷ୍ଟ ହାଫ୍ ଲୋକ ଛୁଟିରେ ପଳେଇଲେ, ଦେନ୍ ଯେଉଁ 16 ନମ୍ବର ଦିନଟି, ସେଇଦିନ ସମସ୍ତେ, ଫାଷ୍ଟ ହାଫ୍ ଲୋକ, ସେକେଣ୍ଡ ହାଫ୍ ଲୋକ, ପୁରା ଅଫିସର ଟୋଟାଲ୍ ଏଣ୍ଟାୟାର ଷ୍ଟାଫ୍ ଆସିଥିବେ। ଦେନ୍ କାମ ଚାର୍ଜର ଡିଷ୍ଟ୍ରିବ୍ୟୁସନ୍ ହେଇଯିବ। ଇଏ ତା ଚାର୍ଜରେ ରହିବେ, ସିଏ ତା ଚାର୍ଜରେ ରହିବେ। ଦେନ୍ 17 ନମ୍ବର ଦିନରୁ ନେଇକି 31 ନମ୍ବର ଦିନ ପର୍ଯ୍ୟନ୍ତ ସେକେଣ୍ଡ ହାଫ୍ର ଲୋକମାନେ ଛୁଟିରେ ଯିବେ। ତ ଫାଷ୍ଟ ବର୍ଷ ଜବ୍ କଲେ ଛୁଟି ମିଳେ ନାହିଁ, ମାନେ ଆମକୁ ତ ମିଳିନଥିଲା ଆମ ଜଜସିପ୍ରେ। ଆଉ କେଉଁଠି କ'ଣ କେମିତି ହେଉଛି ମୁଁ ତ ଜାଣିନି। ଆମକୁ ଆର ବର୍ଷ ମିଳିନଥିଲା, ଏ ବର୍ଷ ଆମକୁ ହୋପଫୁଲି ଆମେ ଭାବୁଛୁ ମିଳିବ। ଆଉ ଦୁର୍ଗା ପୂଜାରେ ସେମିତି 10 ଦିନ ଛୁଟି ଥାଏ। ଫାଷ୍ଟ ହାଫ୍ରେ ଆପଣ 5 ଦିନ ଛୁଟି ରହିବେ, ସେକେଣ୍ଡ ହାଫ୍ରେ 5 ଦିନ ଛୁଟି ରହିବେ, ଏ ଟାଇପ୍ର ଥାଏ। କିନ୍ତୁ ଦୁର୍ଗା ପୂଜାରେ ଏତେ କାମ ଆସିନଥାଏ, ତ 10 ଦିନ ସାରା ହିଁ ଆମେ ତ, ମୁଁ କହୁଛି, ଆମେ 10 ଦିନ ହିଁ ଛୁଟି ଆଭେଲ୍ କରିଥିଲୁ ଦୁର୍ଗା ପୂଜା ଭେକେସନ୍ରେ। ୱିଣ୍ଟର ଭେକେସନ୍ରେ ସେମିତି ଆମର 28ରୁ ଜାନୁଆରୀ 1 ତକ ଛୁଟି ଥିଲା। 4 ଦିନ ନା 5 ଦିନ ଛୁଟି ଥିଲା। 28, 29, 30, 31, 1, 5 ଦିନ ଛୁଟି ଥିଲା। ତ ଏଇ ଟାଇପ୍ର ହିଁ ଛୁଟି ରହିଥାଏ। ଆଉ ଜଣେ କହିଥିଲେ ଯେ ଦିଦି, ଆମେ ଏଇ ଜବ୍ରେ ରହିକି ବେଟର୍ ଜବ୍ ପାଇଁ ପ୍ରିପାରେସନ୍ କରିପାରିବେ କି? ନିହାତି ଭାବରେ। ଛୁଟି ବହୁତ ମିଳୁଛି, ମାନେ ସଣ୍ଡେ ଅଛି, ସେକେଣ୍ଡ ସଟରଡେ ଅଛି, ପ୍ରତି ମାସରେ କେତୋଟି ଛୁଟି ଅଛି। ମୁଁ ସେଇ ସର୍ଟସରେ ଆପଣମାନଙ୍କୁ ଜଣେଇଥିଲି। ଯଦି ଆପଣମାନେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଡେଫିନେଟଲି ଯାଇକି ସେ ଭିଡ଼ିଓଟି ଚେକ୍ କରନ୍ତୁ। ଆଉ ଯେହେତୁ ଛୁଟି ରହୁଛି, ଆପଣମାନେ ଆରାମସେ ଆପଣଙ୍କର ପ୍ରିପାରେସନ୍ ବି ଷ୍ଟାର୍ଟ, ସରି, ଷ୍ଟାର୍ଟ ତ ନୁହେଁ, ପ୍ରିପାରେସନ୍କୁ କଣ୍ଟିନ୍ୟୁ କରିପାରିବେ ଅଲଗା ଜବ୍ ପାଇଁ। ଇନ୍ ଫ୍ୟୁଚର୍ ଆପଣମାନେ ଆହୁରି ଭଲ ଭଲ ଜବ୍ କରନ୍ତୁ, ଏହା ହିଁ ମୋର ମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ଯେଉଁମାନେ କହୁଛନ୍ତି କି ଏଇ ଜବ୍ରେ ରହିକି ହେକ୍ଟିକ୍, ତ ହଁ, ଟିକେ ହେକ୍ଟିକ୍ ଅଛି। 10ଟାରୁ 6ଟା, 6:30 ହେଇଯାଉଛି ଅଫିସରୁ ଆସିଲା ବେଳକୁ। ତ ସେଥିପାଇଁ ମାନେ ୱାର୍କିଂ ଆୱାରଟା ବହୁତ ଲେନ୍ଦି। ମୁଁ ଭାବୁଛି ହେଡ଼କ୍ୱାର୍ଟରରେ ବୋଧେ ଲେନ୍ଦି ରହୁଛି, ମାନେ ୱାର୍କିଂ ଆୱାରଟା ବହୁତ ଟାଇମ୍ ରହୁଛି। ଆଉ ଜୁଡ଼ିସିଆଲ୍ ୱାର୍କ ମାନେ ଏଇଠି ଟିକେ କାମ ପ୍ରେସର୍ ରହିବ, ଏଇଟା ଆପଣମାନେ ଜାଣି ରଖିଥାନ୍ତୁ। କିନ୍ତୁ କିଛି ଅସୁବିଧା ନାହିଁ। ଆପଣମାନେ ଥରେ ୟୁଜ୍ ଟୁ ହେଇଗଲେ, ଫାଷ୍ଟ କିଛି ଦିନ ଧରନ୍ତୁ ଚିଡ଼ା ଲାଗିବ, ଏତେ ସମୟ ବସିବାର ଅଭ୍ୟାସ ନାହିଁ କି କ'ଣ ନାହିଁ। କିନ୍ତୁ ଯେ ୱାନ୍ସ ଯେତେବେଳେ ଆପଣମାନେ ଗୋଟେ ସିଷ୍ଟମ୍କୁ ଆଡ଼ପ୍ଟ କରିନେବେ ନା, ଦେନ୍ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଯେବେ ଏବେ ମୋର ଆମର କେତେ ମାସ ହେଇଗଲାଣି, 9 ମାସ କାନ୍ତର ଜବ୍ର ହେଇଗଲାଣି। ତ ଏବେ ଆଉ କିଛି ଅସୁବିଧା ଲାଗେନି। ସବୁ କିଛି ବହୁତ ଭଲ ସ୍ମୁଥଲି ଚାଲି ଯାଉଛି। ଏବେ ସବୁ ଅଭ୍ୟାସ ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ କ'ଣ କ'ଣ ବିଷୟ ଉପରେ ଭିଡ଼ିଓ କରିବି, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।